ହୁଏତ ଜୀବନ ବଞ୍ଚାଉଥିଲି। ହେଲେ ଠାକୁରେ କ'ଣ କଲ, ମୋତେ ଡାକି ନେଇଗଲ ନିଜେ, ମୋରି ଗାଲରେ ଚାପୁଡ଼ା ମାରି ମୋତେ ମନ୍ତ୍ର ଶିଖେଇଲ। କେଉଁ ପାତାଳ ନୃସିଂହ ମନ୍ତ୍ର ଦେଲ ଯେ ସେ ମନ୍ତ୍ର ମୁଁ ଚିହ୍ନିନି କି ଜାଣିନି, ସେ ମନ୍ତ୍ର ମୁଁ ଆଜି ବି ଘୋଷିନି। ହେଲେ ଠାକୁରେ କେବଳ ଭାବରେ ବାନ୍ଧି ଦେଇ ପତ୍ର କୁଡ଼ୁଆରେ ପତ୍ର ଠୋଲାରେ ତୁମକୁ ଭାବଭକ୍ତି ସମର୍ପି ଦେଲା ପରେ ତୁମେ ମୋତେ ଐଶ୍ୱର୍ଯ୍ୟର ଭଣ୍ଡାର ଦେଖେଇଲ। ଆଉ ଐଶ୍ୱର୍ଯ୍ୟର ଭଣ୍ଡାର ଦେଖେଇ ତୁମେ ଯଦି ଏତେ ବଡ଼ ଠାକୁର ହେବାର ଥିଲା, ଏଡ଼େ ବଡ଼ ସଂସାର ରଚିବାର ଥିଲା, ଏଡ଼େ ବଡ଼ ଶ୍ରୀବତ୍ସ ଖଣ୍ଡଶାଳାରେ ବସି ଷାଠିଏ ପଉଟି ଭୋଗ ଖାଇବାର ଥିଲା, ଏତେ ବଡ଼ ପ୍ରତିଶ୍ରୁତିକି ରକ୍ଷା କରିବାର ଥିଲା, ମୁଁ ସେ କଥା ଜାଣିନଥିଲି ଠାକୁରେ। ସାଧାରଣ ବନବାସୀ ମୁଁ, ମୋ ପାଖରେ ଏସବୁ କିଛି ନଥିଲା, କେବଳ ଭାବ ନୈବେଦ୍ୟର ପସରା ଓଜାଡ଼ି ଦେଇଥିଲି। ଆଉ ସେହି ଭାବ ନୈବେଦ୍ୟର ପସରା ଭିତରେ ଦୁଇଟପା ଲୁହରେ ପାଦ ଧୋଇଦେଇ ଠାକୁରେ ମୁଁ ତୁମକୁ ବାନ୍ଧି ରଖିଥିଲି। ଆଉ ସେହି ଭାବନାରେ ବନ୍ଧା ହୋଇଥିଲ ବୋଲି ତୁମେ ମୋ ପାଶ୍ୱରୁ ଫିଟି ଆସିଲ, ପ୍ରତାରଣା କଲ, ମୋତେ ପ୍ରତାରିତ କରିଦେଲ ଠାକୁରେ। ଠାକୁରେ କହୁଛନ୍ତି, ନା ନା ବିଶ୍ୱାବସୁ, ଏକଥା ମିଛ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।